ଉଠା ଦୋକାନୀଙ୍କ ବଢୁଛି ଚିନ୍ତା, ପରିଚୟ ପତ୍ର ମିଳିବାରେ ହେଉଛି ବିଳମ୍ବ। ଆଖି ବନ୍ଦ କରି ବସିଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ଭୁବନେଶ୍ୱରରେ ଏକ ନମ୍ବର ଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ଛକ କଥା କୁହନ୍ତୁ କି ସିଆର୍ପିଏଫ୍ ଛକ, ଚାରିଆଡ଼େ ବସିଛନ୍ତି ଉଠା ଦୋକାନୀ। ନିଜ ପେଟ ପାଇଁ ସ୍ମାର୍ଟ ସିଟିର ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀଙ୍କ ଉପରେ ପଡ଼ୁନି ବିଏମ୍ସିର ନଜର। କେତେବେଳେ ବିଏମ୍ସିର ଏନ୍ଫୋର୍ସ ଟିମ୍ ଆସି ଏମାନଙ୍କୁ ଜାଗା ମୁଣ୍ଡରୁ ଉଠାଇ ଦେଉଛି ତ ଆଉ କେତେବେଳେ ବିନା ନୋଟିସ୍ରେ ଠେଲା ଭାଙ୍ଗି ଦେଉଥିବାର ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ଅନ୍ୟପଟେ ମାସ ମାସ ଧରି ବିଏମ୍ସି ଅଫିସ୍ ଧାଉଁଥିଲେ ବି ଉଠା ଦୋକାନୀଙ୍କୁ ମିଳୁନି ପରିଚୟ ପତ୍ର, ଯାହାକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀମାନେ। ହଁ ସାର୍, ଆସିକି ମନା କରୁଛନ୍ତି ଯେ ଦୋକାନ ବିକି ପାରନି ଆଉ ଉଠେଇ ନିଅ, ସାଙ୍ଗେ ସାଙ୍ଗେ ଆମକୁ ବନ୍ଦ କରୁଛନ୍ତି। ତାଙ୍କ କଥା ମାନିକି ଆମେ ଏଠୁ ଠିକ୍ ପଳାଉଛୁ, ସେ ଫେର କଲେ ଦିନେ ଦିନ ପରେ ଫେର ଆସିକି ବସୁଛୁ, ଆଉ କ'ଣ କରିବୁ। ନାଇଁ ସାର୍, ଏମିତି ଆମକୁ ମୋତେ କେହି କିଛି କହିନାହାନ୍ତି, ମୁଁ ଜାଣିନି ସେ ବିଷୟରେ। ମୁଁ ଜାଣିଥିଲେ ତ ମୁଁ ସାର୍ କରିଥାନ୍ତି, ମୁଁ ଜାଣିନି ସେ ବିଷୟରେ। ସେ ଯେତେବେଳେ ଗଣିତ ହେଲା ଆମେ ଗାଁକୁ ପଳାଇଥିଲୁ, ନଥିଲୁ ଥରେ ଥରେ, ତାପରେ ଆସିକି ଯାଇଥିଲୁ ଅଫିସ୍କି ଏ ଆଇ କାର୍ଡ଼ ପାଇଁ, ସେ ମନା କହିଲେ ହଁ ଦେବା ହଁ ଦେବା, କହୁଛନ୍ତି ଆସିଲେ ମଝିରେ ଉଠାଉଛନ୍ତି। ସରକାରୀ ନିୟମ ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ଉଠା ଦୋକାନୀଙ୍କ ସର୍ଭେ କରାଯାଇ ଥଇଥାନ କରାଯିବା କଥା। ସେହି ଅନୁସାରେ 2014ରେ ରାଜଧାନୀ ଭୁବନେଶ୍ୱରରେ ଥିବା କିଛି ଉଠା ଦୋକାନୀଙ୍କ ସର୍ଭେ କରାଯାଇ ତାଙ୍କର ଥଇଥାନ କରିଥିଲା ବିଏମ୍ସି। ମୋଟାମୋଟି ଭାବେ 22,000 ଉଠା ଦୋକାନୀଙ୍କୁ ସର୍ଭେ କରାଯାଇଥିଲା, ସେଥିମଧ୍ୟରୁ ମାତ୍ର 3,000 ଦୋକାନୀଙ୍କ ଥଇଥାନ ହୋଇଥିଲା। କିନ୍ତୁ ବାକି ଉଠା ଦୋକାନୀ ପୁଣି ଫେରିଗଲେ ରାସ୍ତା ଉପରକୁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କ୍ଷୁଦ୍ର ଉଠା ଦୋକାନୀ ମହାସଂଘ। ଆମର 22,000 କେତେରୁ 3,000 କେତେ ଥଇଥାନ କରାଯାଇଛି, ଆଉ ବର୍ତ୍ତମାନ ଅନ୍ୟମାନେ ରହିଲେ ଆଉ ଅବଶ୍ୟ ରହିଛନ୍ତି ସେଥିରେ ପୁଣି କିଛି ଲୋକଙ୍କର ଦୋକାନ ବି ନାହିଁ, ସେମିତି ଭୁଲ ବି ଯାଇଛି, ଅଣ ଦୋକାନ ବି ଯାଇଛି, ଉଠା ଦୋକାନ ଯାଇଛି। ତେଣୁ ଆମେ କହିବା କଥା କିଛି ଉଠା ଦୋକାନୀ ରହିଛନ୍ତି, କିନ୍ତୁ ଅଣ ଦୋକାନୀ ପଶିଯାଇଛନ୍ତି। ତେଣୁ ସେଇଟାକୁ ସେ କହିଥିଲେ ଯେ ଏବେ 2021 ମସିହାରେ ଗୋଟେ କ'ଣ ସର୍ଭେ ହେବ, ତେଣୁ ସେ ସର୍ଭେରେ ସେ ଦେଖିବେ ଅଛନ୍ତି କିଏ ନାହାନ୍ତି। ତେବେ ଦେଖିବାର ବାକି ରହିଲା ବିଏମ୍ସି ଏହି ଛୋଟିଆ ଉଠା ଦୋକାନୀଙ୍କ କଥା କେବେ ବୁଝିବେ ଓ ଏମାନଙ୍କୁ ପରିଚୟ ପତ୍ର ସହ ଥଇଥାନ କେବେ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।